ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଆଜି ଗୋଟେ ନୂଆ ପ୍ରକାର ରେସିପି ଶିଖେଇବି, କଲରା ତରକାରୀ। ଆପଣ ଖାଇଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଯଦି ଖାଇଥିବେ ମୋତେ କମେଣ୍ଟ ଦ୍ୱାରା ଜଣାଇବେ କେମିତି ହୁଏ। ଦେଖନ୍ତୁ, ପ୍ରଥମେ ମୁଁ ତିନୋଟି କଲରା ନେଇ ଆସିଛି। ଏଥିରେ ବହୁତ ଖୁବ୍ କମ୍ କଲରା ଦରକାର, ସେଥିଲାଗି ମୁଁ ତିନିଟା କଲରା ଆଣିଛି। ତାପରେ ଗୋଟେ ବାଇଗଣ ଆଣିଛି, ତାପରେ ଆଳୁ ଚାରିଟା ନେଇ ଆସିଛି। ଏଇଥିରେ ମୋର ପ୍ରସ୍ତୁତ ହେବ କଲରାର ତରକାରୀ। ଆପଣମାନେ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ କେମିତି ମୁଁ କରୁଛି। ଦେଖନ୍ତୁ, କଲରାକୁ ମୁଁ ପ୍ରଥମେ କାଟିକି ଧୋଇଦେଲି। ଧୋଇ ସାରିଲା ପରେ ଟିକେ ଅଧିକ ତେଲ ଦେଇକି ତା ଦେହରେ କଲରାକୁ ସବୁ ଖେଳେଇକି ଗୋଟି ଗୋଟି କରି ପକାଇ ଦେଇଛି, ଚୁନା ମାଛ ପକାଇଲା ଭଳିଆ। ତାପରେ ଟିକେ ଅଧିକ ତେଲ ଦେବେ, ତାପରେ ଲୁଣ ହଳଦୀ ପକାଇ ଦେଇଛି। ସେ ତେଲରେ ପୁରା ମାନେ ଭଲସେ ଭାଜି ହେବ। ମୁଁ ତାକୁ ଟିକେ ଭଲସେ ଲୁଣ ହଳଦୀ ମାନେ ମିଶିଲା ଭଳିଆ ତାକୁ ଗୋଳେଇ ନେବି। ଦେଖନ୍ତୁ, ଏମିତି ମୁଁ ଗୋଳେଇ ନେଲା ପରେ ପୁରା ତାକୁ ମାନେ ପୋଡ଼ ପୋଡ଼ ହେଲା, ଯେମିତି ମାଛ ଭାଜନ୍ତି ସେମିତି ମୁଁ ତାକୁ ଠିକ୍ ସେ ମାନେ ଠିକ୍ ସେମିତି ଭାଜିବି। ସେଥିଲାଗି ମୁଁ ଅଧିକ ତେଲ ଦେଇଥିଲି। ତାପରେ ମୁଁ ତରକାରୀ ମାନେ କଲରା ତରକାରୀ ପାଇଁ ମସଲା ପ୍ରସ୍ତୁତ କରିନେବି। ଦେଖନ୍ତୁ, ଏତିକି ସୋରିଷ ନେଇଛି, ଟିକେ ଅଧିକ ସୋରିଷ ଦରକାର। ଚାରିଟା ପାଞ୍ଚଟା ଲଙ୍କା, ଶୁଖିଲା ଲଙ୍କା, ଜିରା ଆଉ ରସୁଣ ପାଞ୍ଚ ଛଅ ସାତ ଆଠ ପଖୁଡ଼ା ଖଣ୍ଡ ହେଲେ ହେଇଯିବ। ଦେଖନ୍ତୁ, ମୁଁ ଏମିତି ଏଇସବୁ ମସଲା ନେଇଯାଇଛି। ଆକୁ ମୁଁ ପ୍ରଥମେ ବାଟି ନେବି। ଏବେ ବାଟିବା ମୁଁ ଆପଣମାନଙ୍କୁ ଦେଖେଇନି। ଏବେ କଲରା ଦେଖନ୍ତୁ, ମୋର ଅଧା ହେଇଗଲାଣି। ତାକୁ ତ ମଝିରେ ମଝିରେ ଟିକେ ଗୋଳେଇବାକୁ ପଡ଼ିବ, ମାଛ ଭାଜିଲା ଭଳିଆ ଟିକେ ଓଲଟେଇବାକୁ ପଡ଼ିବ। ତେଲ ଗୁଡ଼ା ସବୁ ଟାଣି ନେଇଗଲାଣି କଲରାରେ। ମୋର ଆଉ ଯେତେ ତେଲ ଆପଣମାନେ ଦେଖିଥିଲେ, ଆଉ ତେଲ ଏତେ ନାହିଁ। ଟିକେ ସମୟ ପୁଣି ଛାଡ଼ିଦେବା। ଦେଖନ୍ତୁ, ଆଉ ଟିକେ ତେଲ ମୁଁ ଦେଇ ଦେଇଥିଲି। ଦେଖନ୍ତୁ, କଲରା ପୁରା ମୋର ଚୁନା ମାଛ ଭାଜିଲା ଭଳିଆ ହେଇଗଲା। ମୁଁ ଏବେ ତାକୁ ଗୋଟେ ଜାଗାକୁ କାଢ଼ି ନେଲି। ବଢ଼ିଆ ସେ ପୁରା ହେଇଯାଏ। ଦେଖନ୍ତୁ, କେଡ଼େ ସୁନ୍ଦର ପୁରା କଲରା ଗୁଡ଼ିକ ପୋଡ଼ ପୋଡ଼ ହେଇକି ଭାଜି ହେଇଯାଇଛି। ଯେଉଁ ମସଲା ଗୁଡ଼ିକ ମୁଁ ଦେଖେଇଥିଲି, ଦେଖନ୍ତୁ, ତାକୁ ଗ୍ରାଇଣ୍ଡରରେ ଏବେ ମୁଁ ତାକୁ ବାଟି ନେଇଛି। ପୁରା ଭଲସେ ପ୍ଲେନ୍ କରିକି ବାଟି ନେବା। ଏବେ ମୁଁ କଡ଼େଇରେ ଦେଇଦେବି ସେଇ ମସଲାକୁ। ଦେଖନ୍ତୁ, ଯେଉଁ ମସଲା ମୁଁ ଆପଣମାନଙ୍କୁ ଦେଖେଇଥିଲି, ସେଇ ମସଲାକୁ ମୁଁ କଡ଼େଇରେ ଏବେ ଦେଇଦେଲି। କିଛି ଦେଇନି, କିଛି ତା ଦେହରେ ପକେଇନି କଡ଼େଇରେ, ଖାଲି ମୁଁ ମସଲାକୁ ଢାଳିଦେଲି। ଟିକେ ପତଳା ପତଳା କରି ଢାଳିଲି, କାହିଁକିନା ମସଲାର ଟା ମାନେ ସୋରିଷ ବାଟିଲେ ତାର ତଳକୁ ଚୋପା ବି ରହିଯାଏ। ଗ୍ରାଇଣ୍ଡରରେ ଯେହେତୁ ବଟା ହେଇଛି, ତା ଚୋପାକୁ ମୁଁ ତଳକୁ ବାହାର କରିଦେଲି। ଏବେ ଦେଖନ୍ତୁ, କଲରା ଆଉ ବାଇଗଣକୁ ମୁଁ ସନ୍ତୁଳିକି ରଖିଥିଲି ତେଲରେ, ତାକୁ ମୁଁ ସେ ମସଲାରେ ଟିକେ ମସଲା ଫୁଟି ଆସିଲା ଯେମିତି, ଲୁଣ ହଳଦୀ ତା ଦେହରେ ପକାଇ ଦେଇଥିଲି। ତା ଦେହରେ ମୁଁ ପକାଇଦେଲି ବାଇଗଣ ଆଉ ଆଳୁକୁ। ବାଇଗଣ ଆଳୁରେ ବି ମୁଁ ଲୁଣ ହଳଦୀ ଟିକେ ପକାଇଥିଲି, କାହିଁକିନା ସେଇଟା ଅଲଣା ଲାଗିବ। ସନ୍ତୁଳି ହେଲେ ବି ଟିକେ ଲୁଣ ହଳଦୀ ପକାଇ ଦେଇଥିଲି, କାହିଁକିନା ସେଇଟା ସନ୍ତୁଳି ହେବା ସହିତ ଲୁଣ ହଳଦୀ ନ ପକାଇଲେ ଅଲଣା ଲାଗିବ। ଏବେ ମୋର ତରକାରୀ ପ୍ରାୟତଃ ଏକ ପ୍ରକାର ଅଧା ଅଧି ହେଇଗଲାଣି। ଆଉ ଟିକେ ପାଣି ଦେଇଦେବା। ଆପଣ ଆକୁ ରୁଟି ସହିତ ଖାଇପାରିବେ। ତାପରେ ମୁଁ କଡ଼େଇରେ ଟିକେ ତେଲ ଦେଇ ଦେଇଥିଲି। ତାପରେ ଦେଇଦେଲି କିଛି କଟା ପିଆଜ। ପିଆଜ ଟିକେ ମୋର ଭାଜି ହେଇଗଲା ପରେ ଦେଇଦେଲି ଲଙ୍କା ଗୁଣ୍ଡ। ମୁଁ ଲଙ୍କା ବି ବାଟିଥିଲି, ଆପଣମାନଙ୍କୁ ଦେଖେଇଥିଲି, ସେଥିରେ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଦେଲି। ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ଆଉ ଯଦି ଏମିତି ଭଲ ଭଲ ଭିଡ଼ିଓରେ ମାନେ ରୋଷେଇ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି। କଲରାକୁ ମୁଁ ତା ଦେହରେ ପକାଇଦେଲି ସେ ତେଲରେ। ଆଉ ଟିକେ ସେ ଯେଉଁ ମସଲା ଗୁଡ଼ିକ କଲରାରେ ଆଉ ଟିକେ ମିଶିଯିବ। ହେଲେ କଲରାର ପିତା ଅଂଶ ଆପଣ କରିକି ନିଶ୍ଚୟ ଖାଇବେ, ଦେଖିବେ ପିତା ଟିକେ ବି ଲାଗିବନି। ଏବେ ମୁଁ ତରକାରୀକି ତା ଦେହରେ ଢାଳି ନେବି। ବହୁତ ସହଜ ଉପାୟରେ, କିଛି ମାନେ ବେଶୀ ଜିନିଷ ବି କିଛି ଦରକାର ନାହିଁ। ତାପରେ ବେଶୀ ବହୁତ ବଢ଼ିଆ ଟେଷ୍ଟ ବି ଲାଗିବ। କଲରା ତ ସାଧାରଣତଃ ଆମେ ଜାଣିଛନ୍ତି, ତାକୁ ଚିପ୍ସ କରିପାରିବା, ତାପରେ ଭଜା ବି କରିପାରିବା, ଗୋଟା ଭଜା ବି ମସଲା ଦେଇକି କରିହେବ। ଆଉ ଏମିତି ତରକାରୀ ମାନେ ଆପଣ ଥରେ ଘରେ ବନେଇକି ଖାଇବେ, ବହୁତ ବଢ଼ିଆ ଲାଗିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ ଟିକେ କରିବେ, ସେୟାର କରିବେ। ଆଉ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେଲେ ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।